ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ନିଶ୍ଚିନ୍ତ ଆପଣମାନେ ଜଣେଇବେ। ଆଜି ସଂକ୍ରାନ୍ତି ଯେହେତୁ ଥିଲା, ମୁଁ ମନ୍ଦିର ଆସିଥିଲି, ଆମ ଗାଁ ମନ୍ଦିର। ଦେଖିପାରୁଥିବେ, ନନା ଏଠି ଆମର ପୂଜା କରୁଛନ୍ତି। ତାପରେ ପୂଜା ସରିଗଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ଆମ ଝିଅ ମୋ ସହିତ ଯାଇଥିଲା। ଦେଖିପାରୁଥିବେ, ଆମ ଝିଅ ଇଏ, ତାର ମୋର ଆସିଥିଲୁ ମନ୍ଦିର। ପୂଜା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଘରୁ ଆସିକିନା ମୋ ସାଙ୍ଗ ଫୋନ୍ କରିଥିଲା ଟିକେ ବୁଲିବାକୁ ଯିବା ପାଇଁ। ଇଏ ମୋ ସାଙ୍ଗ, ସ୍କୁଲ ବେଳର ସାଙ୍ଗ। ତାର ମୋର ଟିକେ ଆସିଥିଲି ବୁଲିବା ପାଇଁ। ସୀମାର ମୋର ପଳେଇ ଆସିଥିଲୁ ଟିକେ ବୁଲିବା ପାଇଁ। ଏବେ ଯାଉଛୁ ଆମେ ଟିକେ। ସେ କହିଲା ଗୋଟେ ଭିଡ଼ିଓ କରିବ ତ, ସେଥିପାଇଁ ଆମେ ଯାଉଥିଲୁ। ଏଇ ଜାଗାରେ ଆସିଥିଲୁ ଗୋଟେ ଭିଡ଼ିଓ କରିବୁ ବୋଲି, ଆମ ସ୍କୁଲ ପାଖରେ। ଆଉ ଆସିଥିଲୁ ଆମେ ବୁଲିବାକୁ, ଆଉ ବି ଗୋଟେ ଭିଡ଼ିଓ କଲୁ। ତାପରେ ଏମିତି ସବୁ ବିଷୟରେ ଗପୁଥିଲୁ, ସ୍କୁଲ ବେଳେ କ'ଣ ହେଉଥିଲା, ଏମିତି ସବୁ ଗପୁଥିଲା ସେ, ମୁଁ ଶୁଣୁଥିଲି ଖାଲି। ତାପରେ ଆମ ଗାଁ ଶିଆଳି ଭଳି ବି ଦେଖାହେଉଛି ଟିକେ ଟିକେ, ଝାଉଁ ଜଙ୍ଗଲଟା ଶିଆଳି ଭଳି ମୋତେ ଲାଗେ। ତାପରେ ଭିଡ଼ିଓ ଫିଡ଼ିଓ ସରିଲା, ତାପରେ ଏବେ ଘରକୁ ପଳେଇ ଆସିଲି ମୁଁ। ତାପରେ ଏଠି ବାପା ମୋତେ ଛାଡ଼ିବା ପାଇଁ ଆସିଥିଲେ ବସଷ୍ଟାଣ୍ଡ। ବାପା ମୋତେ ଛାଡ଼ିବା ଯାଇଥିଲେ। ଦେଖିପାରୁଥିବେ, କେତେ ଜୋରେ କୁହୁଡ଼ି ପଡ଼ିଛି, କିଛି ବି ଦେଖାଯାଉନି। ଦେଖିପାରୁଥିବେ, କେତେ ଅନ୍ଧାର। ତାପରେ ବହୁତ ଜୋର ବି ଶୀତ ବି ହେଉଥିଲା। ତାପରେ ରୁମ୍ରେ ପହଞ୍ଚିକି ଦିଦି ରାନ୍ଧିଥିଲା ଚିକେନ୍, ଚିକେନ୍ ଭାତ ମୁଁ ଖାଉଥିଲି। ଦେଖିପାରୁଥିବେ, ଚିକେନ୍ ଭାତ ଆମେ ଦୁଇ ଜଣ ଖାଇଲୁ। ରେଷ୍ଟ କରିକିନା ଆସିଲା ପରେ ମନ୍ଦିର ଟିକେ ଯାଉଛୁ ମାଆଙ୍କ କତିକି। ମୁଁ କେବେ ବି ମନ୍ଦିର ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ଦେଖିପାରୁଥିବେ, ମାଆଙ୍କ ପାଖକୁ ଆସିଥିଲୁ। ତାପରେ ଏଇଠି ନନା ଆମ ସହିତ ଏମିତି କିଛି କଥା କହୁଥିଲେ, ଆମେ ବସି ଶୁଣୁଥିଲୁ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମୋତେ କିନ୍ତୁ ବହୁତ ସୁନ୍ଦର ଦେଖାଯାଆନ୍ତି ମା ତାରିଣୀ ମା। ସମସ୍ତେ, ସବୁ ଠାକୁର ମୋତେ ବହୁତ ସୁନ୍ଦର ଦେଖାଯାଆନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ଦେଖିପାରୁଥିବେ, ମା ବି କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏଠି ନନା ଏଠି ଆଳତି କରୁଛନ୍ତି। ଦେଖିପାରୁଥିବେ, ଆଳତି ହେଉଛି ଏଠି। ଠିକ୍ ଟାଇମ୍ରେ ଯାଇକି ଆମେ ପହଞ୍ଚିକି, ଆଳତି ସମୟରେ ହିଁ ଆମେ ଯାଇକି ପହଞ୍ଚିଛୁ। ତାପରେ ସେଠୁ ଆସିଲା ପରେ ଆମେ ଏଠି ରୋଷେଇ ସରିଥିଲା, ଆମେ ଖାଇଲୁ। ଖାଇ ପିଇକିନା ଆମେ ଶୋଇପଡ଼ିଲୁ। ରହୁଛି। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ। Thank you.